ପାର୍ଟିର ନିର୍ଦ୍ଦେଶ କ୍ରମେ ଆଜି କାରଗିଲ ବିଜୟ ଦିବସର ଯୁବ ମୋର୍ଚ୍ଚା ତରଫରୁ ରାଲି ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ ବିଗତ 25 ବର୍ଷ ହେଲା, 25 ବର୍ଷ ଆଗେ ଯେତେବେଳେ ଭାରତୀୟ ସୀମାରେ ପାକିସ୍ତାନର ଘୁଷପେଠିଆ ମାନେ ତଥା ତା ସୈନିକ ମାନେ ଢୁକିକରି ଆମ ଜମିକୁ ଅତିକ୍ରମଣ କରିକରି କିଛି ଏରିଆକୁ ସେମାନେ ମାଡ଼ି ବସିଥିଲେ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ବାଜପେୟୀ ସେ ସମୟରେ କହିଲେ ଶାନ୍ତିର ବୁଝ ନାଇଁ ବୁଝିଲେ, ସେତେବେଳେ ଫେର କାରଗିଲ ଯୁଦ୍ଧର ଘୋଷଣା କରାହେଲା। ଆଉ ସେ ଯୁଦ୍ଧ ସମୟରେ ଆମେ ବହୁତ କଷ୍ଟ ମାନେ ଖରାପ ପରିସ୍ଥିତିରେ ଥିଲୁ। ଆମର ଯେ ବିରୋଧୀ ଥିଲେ ସେମାନେ ପୁରା ପାହାଡ଼ ଉପରେ ଥିଲେ, ତା ସତ୍ତ୍ୱେ ବି ଆମର ସୈନିକ ମାନେ ସେ ଜାଗାରେ ନିଜର ବଳିଦାନ ଦେଇକରି 527 ସୈନିକ ମାନେ ତାର ନିଜର ବଳିଦାନ ଦେଇକରି ସେ ଜାଗାରେ ଆମକୁ ବିଜୟ ଦେଇଥିଲେ। 527 ସୈନିକ ଆମର ବଳିଦାନ ଦେଇଥିଲେ ତଥା 1300 କେତେ ଜଣ ଆମର ସେ ସମୟରେ ଆଘାତ ହେଇଥିଲେ। ତ ଏଇ ପରିସ୍ଥିତିରେ ବହୁତ କଷ୍ଟକର ପରିସ୍ଥିତିରେ ଯେତେବେଳେ ଆମେ ବିଜୟ ପାଇଥିଲୁ, ଆଜି ଦିନେ ଗତକାଲି ଦିନେ ଯେଉଁ 26 ତାରିଖ ଥିଲା ସେଦିନ କାରଗିଲ ବିଜୟ ଦିବସ ଆମେ ପାଳନ କରୁଛୁ ସବୁ ବର୍ଷ। ଏ ବର୍ଷ ଟିକେ ବଡ଼ ଧରଣର ପାର୍ଟିର ନିର୍ଦ୍ଦେଶ ଅଛି ପାଳନ କରିବା ଲାଗି ପାଳନ କରାହଉଛେ। ଭାରତୀୟ ଜନତା ମୋର୍ଚ୍ଚା ସମ୍ବଲପୁର ତରଫରୁ କାରଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଉ ବିଜୟ ଦିବସ ପାଳନ କରାଯାଉଛି, ତାର ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ବିଜେପି ମୋର୍ଚ୍ଚା ତରଫରୁ ତିରଙ୍ଗା ଯାତ୍ରା ଆରମ୍ଭ ହେଉଛି। ଆପଣ ଦେଖୁଥିବେ ସବୁ ଯୁବକମାନେ ଉତ୍ସାହୀ ସହିତ ଆଜି କାରଗିଲ ବିଜୟ ଦିବସକୁ ପାଳନ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।